ଖୋର୍ଦ୍ଧା ଟାଙ୍ଗିରେ ମନ କିଣିଛି କୃଷ୍ଣ ଓ ବଳରାମଙ୍କ ଲୀଳାଖେଳା। କୃଷ୍ଣଙ୍କୁ ପାଇ ଖୁସିରେ ନାଚୁଛନ୍ତି ଗୋପୀ। ରାଜା ଉଗ୍ରସେନଙ୍କ ରାଜ୍ୟାଭିଷେକ ଠାରୁ ଆରମ୍ଭ କରି ଦେବକୀ ବାସୁଦେବଙ୍କ ବିବାହ, ଶ୍ରୀକୃଷ୍ଣ ଓ ବଳରାମଙ୍କ ଜନ୍ମ ଏବଂ କଂସ ବଦ୍ଧ ଇତ୍ୟାଦି ନାଟକ ମାଧ୍ୟମରେ ପରିବେଷଣ କରିଛନ୍ତି କଳାକାର। 1920 ମସିହାରୁ ଟାଙ୍ଗି ଗାଁରେ ଆୟୋଜିତ ହୋଇଆସୁଛି ପୌରାଣିକ ନାଟକ ମଧୁମଙ୍ଗଳ। କରୋନା କଟକଣା ହଟିଥିବା ବେଳେ ଏହି ନାଟକ ଦେଖିବାକୁ ଲାଗିଥିଲା ଲୋକଙ୍କ ଭିଡ଼। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିଲେ ଦର୍ଶକ। देवकी की शास्त्र सुनाऊ मते मो पक्षे असाध्य नहीं के जगते तते मारे मुझे हेबी निष्कंटक। ये बहुत ही पुरातन अनुष्ठान जहाँकि 70-80 वर्षर अनुष्ठान ये केमी आग को बढ़ ये संस्था कि बचिक रहा आम ग्रामवासी आपण मानकर सहयोग भी दरकार ये अनुष्ठान ये पौराणिक जिनस बचिक रू। ଟାଙ୍ଗୀ ଗାଁର ପୂର୍ବତନ ସରପଞ୍ଚ ଗୋଲଖ ବିହାରୀ ମହାପାତ୍ରଙ୍କ ନେତୃତ୍ୱରେ 1920 ମସିହାରୁ ଏହି ନାଟକ ପରିବେଷଣ ହୋଇଆସୁଛି। ଏହି ନାଟକରେ ରାଜ୍ୟର ବିଭିନ୍ନ ସ୍ଥାନର କଳାକାର ଯୋଗ ଦେଇଥାନ୍ତି। ତେବେ କଳାକାରଙ୍କ ଅଭିନୟ ଏତେ ଜୀବନ୍ତ ଥିଲା ଯେ ଦର୍ଶକଙ୍କ ଅନୁରୋଧ କ୍ରମେ କେତେକ ଦୃଶ୍ୟକୁ ବାରମ୍ବାର ପରିବେଷଣ କରାଯାଇଥିଲା। 2 ବର୍ଷ ପରେ ପୁଣି ନାଟକ ଆୟୋଜିତ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଆୟୋଜକ ଓ ଦର୍ଶକ। ଆମର ଯେଉଁ ଏଇ ବାତ୍ସଲ୍ୟ ମମତା ବାତ୍ସଲ୍ୟଲୀଳା ଭଗବାନଙ୍କର ଏ ଜାଗାରେ ଏ ଅନୁଷ୍ଠାନରେ ରଙ୍ଗମଞ୍ଚ କରାଯାଉଛି। ତେଣୁ ଏଇ ବାଲ୍ୟଲୀଳା ଉପରେ ପ୍ରେରଣା ଦିଆଯାଉଛି। ଆମେ ଇଚ୍ଛା କରୁଛୁ ଯେ ଅନୁଷ୍ଠାନକୁ କିପରି ପ୍ରଗତିଶୀଳ ଭାବରେ ଗଢ଼ି ତୋଳିବା ପାଇଁ ଏ ସରକାରଙ୍କଠାରୁ ଏଇ ସୁଯୋଗ ପାଇବାକୁ ଆମେ ଚେଷ୍ଟା କରୁଛୁ। ବହୁ ଜାଗାରେ ଛୋଟ ଛୋଟ ଯାମଯାତ୍ରା ହଉ କି ରାମଲୀଳା ହଉ କ'ଣ ଏବେ ରାମନାଟକ ହଉ ସବୁବେଳେ ଅନ୍ତର୍ଗତ ହେଇଛି। କିନ୍ତୁ ଏ ମଧୁମଙ୍ଗଳ ଯେଉଁଠି ଓଡ଼ିଶା ଭିତରେ ବଞ୍ଚିବ ଏଇଟା ପ୍ରସିଦ୍ଧ ଅଛି ଟାଙ୍ଗୀର। ଏ ଅନୁଷ୍ଠାନଟା କେମିତି ବଞ୍ଚିବ ସବୁଦିନ ପାଇଁ ଏହାର ବହୁ ସାଜସଜ୍ଜା ବହୁ ପଇସା ଖର୍ଚ୍ଚ। ଏଥିରେ 48 ଲୀଳା ହୁଏ ମଧୁମଙ୍ଗଳ କ୍ଷୀରାବି ଦର୍ଶନକୁ କଂସବଧ ଉପରେଶନ ରାଜା ଯାଏ। ପୌରାଣିକ କଥାବସ୍ତୁକୁ ନିଜ ଅଭିନୟ ବଳରେ ଜୀବନ୍ତ କରିଛନ୍ତି କଳାକାର। ସେପଟେ ଦୀର୍ଘ ବର୍ଷ ଧରି ପୌରାଣିକ ନାଟକ ମଧୁମଙ୍ଗଳକୁ ବଞ୍ଚାଇ ରଖିଥିବାରୁ ବେଶ୍ ଖୁସି ଆୟୋଜକ ଓ ଦର୍ଶକ। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।